ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆରମ୍ଭ କରିବା ତେବେ ଏଇ ଛୋଟିଆ ଭିଡ଼ିଓଟି। ଦେଖନ୍ତୁ, ଆପଣ ଗଣପତି ବାବାକୁ ଆମର ଘର ସାମ୍ନାରେ ଅଛନ୍ତି, ଆଉ ସେପଟେ ବଜରଙ୍ଗବାଲି ବି ଅଛନ୍ତି। ଆମର ଗଣପତି ପାଖରେ ଅଛନ୍ତି, ଦେଖନ୍ତୁ ମୂଷିକ ରାଜା, ଆଉ ଗଣପତି ବାବା ବି ଧରିଛନ୍ତି ଗୋଟିଏ ଲଡ଼ୁ, ଆଉ ସେପଟେ ଆମର ବଜରଙ୍ଗବାଲି ବସିଛନ୍ତି। ସାଙ୍ଗମାନେ, ଆପଣମାନେ ଆମର ଭିଡ଼ିଓ ଯଦି ପସନ୍ଦ ଆସୁଥିବ ତେବେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ତା'ର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଚାଲନ୍ତୁ ତେବେ ଆରମ୍ଭ କରିବା। ଆମର ବାଇ ଚଢ଼େଇମାନେ କ'ଣ କରୁଥିଲେ ଦେଖନ୍ତୁ ନା। ଆମ ବାଇ ଚଢ଼େଇ କେତେ କୁଟା ଘାସ ଆଣିକରି କେତେ ଜମା କରିଦେଲେଣି, ଯେମିତି ତାଙ୍କର କିଛି ଡର ଭୟ ନାହିଁ ଯେ ଏଠି ଆମେ କ'ଣ କହିବେ କି ନାଇଁ କହିବେ। ମୋ ବନ୍ଧୁମାନେ କିଛି ବି ଭାବନି, ଆମର ସେମାନେ ବନ୍ଧୁ ପାଲଟି ଗଲେଣି, କାରଣ ଆମ ନୀତିଦିନିଆ ବାଇ ଚଢ଼େଇର କଥା ଶୁଣେ। ଦେଖନ୍ତୁ, ଏପଟେ ମୋ ଝିଅ କହିଲା, ମାମା ଆଜି ମୋତେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଉଛି। ହେଲେ ଛୋଟ ଛୁଆମାନେ ମ୍ୟାଗି ଖାଇବା କଥା ନୁହେଁ। ହେଲେ କ'ଣ ଛୋଟ ଛୁଆମାନେ ବୁଝିବେ? ତାଙ୍କ ପାଇଁ ମୁଁ ମ୍ୟାଗି ଆରମ୍ଭ କଲି, କାରଣ ମୋ ଝିଅକୁ ମ୍ୟାଗି ପସନ୍ଦ। ଚାଲନ୍ତୁ, ଅଳ୍ପ ପାଣି ଦେଇ ମ୍ୟାଗିକୁ ମୁଁ ଫୁଟେଇ ଦେଲି, ଆଉ ତାକେ କରି କରି ମୋ ଝିଅକୁ ଖାଇବାକୁ ଦେଲି। ଫୁଟିବା ସମୟରେ କିଛି କଥା ହେବା। ଦେଖନ୍ତୁ, ଆମର ବାଇ ଚଢ଼େଇମାନେ ସେମାନେ ବର୍ଷେ କି 2 ବର୍ଷ ହେଲାଣି ଆସିକି ରହିଲେନି। ବହୁତ ଠାଇଁ ଆମ ଘର ସାରା ଯେତେ ରୁମ୍ ଅଛି ସବୁ ଠାଇଁ ଠାଇଁ ହିଁ ବାଇ ଚଢ଼େଇମାନେ ବସା କରିଛନ୍ତି। ଆଉ ସେମାନେ ବି ନିଜ ଘର ରକମ ଭାବି ଯାଇଛନ୍ତି, ଆମେ ବି ସେମାନଙ୍କୁ ବନ୍ଧୁ ରକମ ଭାବି ଯାଇଛି। ଯେହେତୁ ସେମାନେ ଆସୁଛନ୍ତି, ତାଙ୍କର ଆଉ କିଛି ଡର ଭୟ ନାହିଁ ଯେ ବର୍ଷା ପବନ ହେଲେ ଆମ ଘର ଭାଙ୍ଗିଯିବ। ତାଙ୍କର ପୁରା ନିଶ୍ଚିନ୍ତ ଯେ ଆମର ଘର ପୁରା ସୁରକ୍ଷିତ ଅଛି। ବାଇ ଚଢ଼େଇମାନେ ତାଙ୍କର କୁଚୁରୁ ମୁଚୁରୁ ଶବ୍ଦ ଆଉ କେବେ ଆପଣଙ୍କୁ ଶୁଣାଇ ଦେବି। ହେଲେ ଆଜି ଦେଖନ୍ତୁ ମୋ ଝିଅ କେମିତି ମ୍ୟାଗିର ପାଉଡ଼ର କେମିତି ଦେଉଛି। ସେ ମ୍ୟାଗି ମସଲା ପକାଇ କେମିତି ମ୍ୟାଗି ଫେଣ୍ଟିବ ଦେଖନ୍ତୁ। ହେଲେ ଆଶା କରୁଛି ସାଙ୍ଗମାନେ ଆପଣଙ୍କୁ ଆମ ଭିଡ଼ିଓ କିଛି ମାତ୍ରାରେ ଭଲ ଲାଗିବ, କାରଣ ଆମେ ଡେଲି ଭିଡ଼ିଓ ନ ଆଣିପାରିଲେ ବି 4 ଦିନ କି 5 ଦିନ କି 3 ଦିନ ଭିତରେ ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଯେହେତୁ ଘରେ ଆମର ଏକୁଟିଆ କାମ ସାରିବାକୁ କରିବାକୁ ପଡ଼ିବ ନା, ସେଥିପାଇଁ କିଛି ଆପଣ ଭାବିବେନି। ମୁଁ କେ ସମୟରେ ବି ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ପକାଇ ପାରେ। ଆପଣ ଦେଖିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କେମିତି ମୋର ଝିଅ ପାଇଁ ମ୍ୟାଗି ମସଲା ସବୁ ପଡ଼ିଗଲା, ତାକୁ ମୁଁ ଫେଣ୍ଟି କରି କେମିତି ଖାଇବାକୁ ଦେବି, କାରଣ ମୋ ଝିଅ ମନ୍ଦିରକୁ ଯିବା ପାଇଁ ପ୍ରାର୍ଥନା କରିବା ପାଇଁ ଯାଉଛି। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଆଗରୁ ଖାଇବା ଦରକାର। ସନ୍ଧ୍ୟା ସମୟରେ କେହି ବି ଖାଇବେନି, କାରଣ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଯିଏକି ଆମେ ଏଇ ଦୁନିଆକୁ ପଠେଇଛନ୍ତି। ଆଉ ତାଙ୍କର ଆଶୀର୍ବାଦରେ ଆମେ ଦିନ ରାତି ଚାଲୁଛୁ, ତାଙ୍କର କୃପା ହିଁ ଆମେ ନିଶ୍ୱାସ ନେଇପାରୁଛୁ। ହେଲେ ଆପଣଙ୍କୁ ମୁଁ ସେଇ କଥା ପଚାରିବି, ଆପଣ କେତେ ଠାକୁରଙ୍କୁ ବିଶ୍ୱାସ କରନ୍ତି? ମୁଁ ତ ବହୁତ ବିଶ୍ୱାସ କରେ, ହେଲେ ସେ ବହୁତ କଷ୍ଟ ଦିଏ, ଆପଣ ନିଶ୍ଚୟ ଜାଣିବେ। ସେ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ କାହାଣୀ ଆଣିବି। ହେଲେ ଦେଖନ୍ତୁ, ଆମର ବାଇଚଟିଆମାନେ କେମିତି ଘର କବାଟ ଠାକୁର ଘର ବନ୍ଦ ଅଛି, ସେମାନେ ଆସିକରି ବସିଲେଣି। ଯେହେତୁ କବାଟଟା ଖୋଲା ହୋଇନି, ସେମାନେ ଆଉ କ'ଣ କହିବେ, ଖାଲି କିଚିରି ମିଚିରି କରୁଛନ୍ତି, ମୋତେ ଡାକୁଛନ୍ତି, ଆସେ କବାଟଟା ଖୋଲିଦେ। ହେଲେ ମୁଁ ଏକି ଶୀଘ୍ର ଯାଉଛି, ଗଲେ ସେମାନେ ଭଡ଼କିକରି ଉଡ଼ି ପଡ଼ିବେ, କେଠେ ବାଜିବେ। ଜଣେ ଦେଖ ପଳେଇଲା, କାରଣ ମୁଁ ପାଖକୁ ଟିକେ ପହଞ୍ଚି ଯାଇଥିଲି। ହେଲେ ମୁଁ ସେମିତି କରିବା ପାଇଁ ଆଉ ଇଚ୍ଛା କଲିନି, କାରଣ ସେମାନେ ଥକି ଯାଇ ଖାଇ ଖାଇ ଥକି କରି ପେଟ ଗୋଟେ ବଡ଼ କରି ବାହାରିକରି ଆସିଛନ୍ତି, ଯେମିତି ତାଙ୍କର ଘର ଯାଇ କବାଟଟା ଖୋଲିଦିଏ। ଦେଖ ନା, କବାଟଟା ଖୋଲିଦେଲି। ଏଇନା ସେମାନେ ଆଉ ଟିକେ ପରେ ଆସିବେ। ଆମ ଠାକୁର ଘରେ ସେଠି ଗୋଟେ ବସା କରିଛନ୍ତି, ଆହୁରି ଏପଟ ସାଇଡ଼ରେ ମଧ୍ୟ ବସା କରିଛନ୍ତି। ସେଠି ଗୋଟେ ବଲ୍ ଜଳୁଛି, ଯେହେତୁ ଲାଇଟ୍ଟା ପଡ଼ୁଛି ଆପଣଙ୍କୁ ବୋଧେ କମ୍ ଦିଶୁଥିବ। ହେଲେ ଚାଲନ୍ତୁ, ଆମର କବାଟ ଖୋଲିଦେଲେ। ଆଉ ଯେଉଁ ଡୋଲା ତଳେ ଦେଖୁଛନ୍ତି, ଏଠି ବି ଗୋଟେ ବସା କରିଛନ୍ତି।
ମାନେ ଘର ସାରା ହିଁ ବାଇ ଚଢ଼େଇ ବସା। ମାନେ କହିବେ ଆପଣ ବାଇ ଚଢ଼େଇର ଘର। ଆମର ଏଠି ଠାକୁର ଅଛନ୍ତି। ଏପଟେ ଆମର ବାଇ ଚଢ଼େଇ ମାନେ ଆସିବା ପାଇଁ ମୁଁ କବାଟ ଖୋଲି ବସିକରି ସେମାନଙ୍କୁ ଅନେଇ ରହିଲି ହେଲେ ସେମାନେ ଆସିଲେନି। କାରଣ ସେମାନେ ଆସିବା ପାଇଁ 2-3 ମିନିଟ୍ ତ ଲାଗିବ। ମୁଁ ଆଉ କେତେ ବସିବି, ମୁଁ ପଳେଇ ଏଲି। ହେଲେ ବାଇଚଟିଆ ଦେଖୁ ଦେଖୁ ସେମାନେ ସେଇ ଆରପଟ ଝରକା ପଟେ ଆସିଯାଇଛନ୍ତି। କମ୍ କି ସେମାନେ ଚାଲାକ, କାରଣ ଏଇପଟେ ଭଡ଼କି ଗଲେ ସେପଟୁ ବାହାରିଲେ। ଚାରିଆଡ଼େ ତାଙ୍କର ଦୁଆର ଖୋଲା। ସେମାନେ ଯେଉଁଠା ଥିବେ ପୋଷା ବୋଲି ସେ ନିଶ୍ଚୟ ସେମାନେ ଘରକୁ ଫେରି ଆସିବେ। କେତେ ସୁନ୍ଦର ଦିଶୁଛି ନା? ଦେଖନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓ କରିବା ପାଇଁ ଟିକେ ଲେଟ୍ କରିଦେଲି। ହେଲେ ବି ଆପଣଙ୍କୁ ମୁଁ ସାମ୍ନାକୁ ଆଣିଦେଇଛି ସେଇ ବାଇ ଚଢ଼େଇ। ଦେଖନ୍ତୁ 2ଟି ବାଇ ଚଢ଼େଇ ଆସିକି ବସିଗଲେ। ତାଙ୍କର ଘରକୁ ଯିବା ପାଇଁ ଆସିଗଲେ। ଆଉ କିଛି ଡର ଭୟ ନାହିଁ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ସେଇଠି ଭିଡ଼ିଓଟି ବନେଇଲି। କାରଣ ମୋ ପାଖରେ ସମୟ ଥିଲାନି, କାରଣ ସନ୍ଧ୍ୟା ହେଇ ଆସୁଥିଲା। ମୁଁ ଭାବିଲି କେମିତି ସଙ୍ଗେ ସଙ୍ଗେ ଭିଡ଼ିଓଟି କରି ଆପଣଙ୍କ ପାଖକୁ ପହଞ୍ଚେଇବି। ଆଉ ସନ୍ଧ୍ୟା ମୁଁ ଗଡ଼ିଯିବ ବୋଲି ଶୀଘ୍ର ଯାଇକରି ଠାକୁରଙ୍କୁ ଧୂପ ବୁଲେଇବି। ଏଇ ସମୟ କଥା ଭାବୁ ଭାବୁ ଚଢ଼େଇମାନେ ତାଙ୍କ ଖୁମ୍ପା ଖୁମ୍ପି ଆଉ ଥୁଣ୍ଟରେ ଘଷା ଘଷି ହେଉଥାନ୍ତି। କେତେ ସୁନ୍ଦର ଦେଖିବା ପାଇଁ ଲାଗୁଛି, ସତ ନା ସାଙ୍ଗମାନେ? ଦେଖ ନା କେମିତି ତାଙ୍କର 2 ଜଣ ଆସିଗଲେ, ଯେମିତି ସେମାନେ ତାଙ୍କ ନିଜ ଘର ବୋଲି ଭାବି ଯାଇଛନ୍ତି। ତାଙ୍କର କିଛି ବି ଖେଳ ନାଚ କୁଦ ସେଇଠି ହିଁ କରୁଛନ୍ତି। ଦେଖ ନା କେତେ ସୁନ୍ଦର ଲାଗୁଛି। ଦେଖୁଛନ୍ତି ତ? ଆପଣମାନେ ବି କହିବେ ସତରେ ଗଛ ଡାଳରେ ନ ରହି ଆମ ଘରେ କାହିଁକି ବସା ବାନ୍ଧିଛନ୍ତି? ମୁଁ ତ ସେଇଟା ଜାଣେନି। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ ଘର ଚଟିଆ ମାନେ ଘରେ କାହିଁକି ବସା ବାନ୍ଧିଥାନ୍ତି। ମୁଁ ସେ ବିଷୟରେ କିଛି ବି ଜାଣେନି। ଏଇ ଦେଖନ୍ତୁ କେତେ ଚଟିଆମାନେ ଯାଇ ତାଙ୍କର ସେଇ କବାଟ ପାଖରେ ବସିଗଲେ। ତାଙ୍କର ସେଇ ଭିତରେ ଯେଉଁ ଆପଣଙ୍କୁ ଡଲା ଦେଖେଇଛି, ସେ ଡଲା ଭିତରେ ସେମାନେ ପଶିଯିବେ। ଆଉ ତାଙ୍କରକୁ କେହି ବି ସେମାନଙ୍କୁ ଡରେଇବେ ନାହିଁ କି ପବନ ବର୍ଷାକୁ ଭୟ ନାହିଁ। ଦେଖନ୍ତୁ ସେମାନେ ପଶିଗଲେ। ଏପଟେ ଦେଖନ୍ତୁ ଆମର ଠାକୁର ଘରେ ଯେତେବେଳେ ଧୂପ ଦେବା ପାଇଁ ଯାଉଛି, ବାବାରେ ବାବା କେତେ ଜନ୍ଦା। ମାନେ ଆଜି ମୁଁ ବହି ବି ପଢ଼ି ପାରିଲିନି। ଭାଗବତ ବହି ଟିକେ ପଢ଼ିବି ଭାବିଥିଲି, ଯେହେତୁ ଆଜି ଗୁରୁବାର। ହେଲେ ପୁରା ଅସଂଖ୍ୟ ଜନ୍ଦା। ଆପଣମାନଙ୍କୁ ମୁଁ କ୍ୱେଶ୍ଚନଟି କହିବାକୁ କହୁଥିଲି, ଯେଉଁ ପ୍ରଶ୍ନଟି, ଠାକୁର ଘରେ ଯଦି ବେଶୀ ଜନ୍ଦା ହୁଏ କ'ଣ ହୁଏ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ତ ସବୁ ଭୋଗ ଦେଇଥିଲି ଠାକୁରଙ୍କ ପାଇଁ, ଏଇ ଜନ୍ଦାମାନେ ସବୁ ଖାଇ ଦେଇଛନ୍ତି। ଦେଖୁନ, ମାନେ ପାଦ ପକାଇଦେବି ଜନ୍ଦା। ଆଉ ଗୋଟେ କଥା ଜାଣିଛନ୍ତି? ଜନ୍ଦାମାନେ କୌଣସି ବେଳେ କାମୁଡ଼ନ୍ତି ନାହିଁ। ଯେଉଁଠି ବି ଯଦି ବାଇଚାନ୍ସ ଗୋଟିଏ ବାଜି ବି ଗଲା ଗୋଡ଼ରେ, ତେବେ ବି ଆପଣଙ୍କୁ କାମୁଡ଼ିବେ ନାହିଁ। କେଜାଣି କାହିଁକି କାମୁଡ଼ନ୍ତି ନାହିଁ, ଆମେ ତ ସେ କଥା ଜାଣେନି। ସେମାନେ ବି ଆମର ପୋଷା ବନ୍ଧୁ ବୋଲି ରହିଯାଇଛନ୍ତି। ଏପଟେ ଆମ ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି ନା? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କାହିଁକି ଠାକୁର ଘରେ ଜନ୍ଦା ହେଲେ କ'ଣ ହୁଏ। କାରଣ ଏତେ ଜନ୍ଦା ମାତ୍ରାରେ ଆମର ହେଉଛି। ଏଇଥର ଦେଖନ୍ତୁ ପୁରା ଯେଉଁ ପଟେ ଅନେଇବେ ଖାଲି ଜନ୍ଦା ହିଁ ଜନ୍ଦା। ମୁଁ ତ ଭାବେ ଠାକୁର ବୋଧେ ଭୋଗ ଖାଇବା ପାଇଁ ଆସିଛନ୍ତି ଜନ୍ଦା ବେଶରେ। ମୁଁ ତ ସେଇଠି ଜାଣିଛି ଜନ୍ଦା ଚଢ଼େଇ ସବୁ ଆମ ଘରେ ଭର୍ତ୍ତି। କାହିଁକି ରୁହନ୍ତି ସେ କଥା ଆପଣ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣାଇବେ। ଆଉ ଆମ ଭିଡ଼ିଓଟି ଯଦି ପସନ୍ଦ ଆସୁଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।